ଭାକୁର ମାଛ ରୋଷେଇ କେମିତି କରୁଛୁ ପ୍ରୋସେସ୍ କ'ଣ? ଅଦା ରସୁଣ ପିଆଜ ପେଷ୍ଟ କରିକି ଗ୍ରାଇଣ୍ଡର କରି ଅଦା ରସୁଣ ପିଆଜ ପେଷ୍ଟ କରିକି ମସଲା କରବି। ଆଉ ଚାଲନ୍ତୁ ଟେଷ୍ଟି ଟେଷ୍ଟି ଭାକୁର ମାଛ ଝୋଳ ଖାଇବା ପାଇଁ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବୋଉ ହାତର ସୁନ୍ଦର ସୁନ୍ଦର ଭାକୁର ମାଛ ଝୋଳ। ଆଜି କିଲିକିଆ ଭାକୁର ମୁଣ୍ଡ ଝୋଳ ବନେଇବାର କିଛି ଅଲଗା ରିଜନ୍ ଅଛି। ବୋଉ ତା ଜୁଆଇଙ୍କ ପାଇଁ ସ୍ପେଶାଲି ବନଉଛି। ତ ଏଇଟା ପାତୁଆ ବେସର ଠୁକ୍ଠୁକି କରୁଛି। ବୋଉ ବେସରରେ ଟିକେ ବହୁତ ଟେଷ୍ଟି ଲାଗେ। ସେଠି ବାଡ଼ି ଜହ୍ନି ଭଜା ଚାଲିଛି। ଏଠି ବାଡ଼ି କଖାରୁ ଫୁଲକୁ ଆମେ କ୍ଲିନ୍ କରୁଛୁ, ଯେଉଁଟାକି ପିଠା ହେବ। ଏଠି ଝିଅ ଅଦା ରସୁଣ ଛଡ଼େଇକି ସାରିଲାଣି। ମାଛ ପାଇଁକା ଏଠି ମାଛ ଭଜା ହେଇକି ପ୍ରସ୍ତୁତ ହେଇସାରିଲାଣି। ମାଛ ଭଜା ଗୋଟେ ମୁଁ ମାଛ ଭଜା ଖାଇଥିଲି, ବହୁତ ଭଲ ଲାଗେ। ବର୍ତ୍ତମାନ ଏଠି କଖାରୁ ଫୁଲଟାକୁ ଆମେ କ୍ଲିନ୍ କରିସାରିଲାଣି। ଦେଖନ୍ତୁ ସୁନ୍ଦର ସୁନ୍ଦର ମାଛ ଭଜା। ଭାକୁର ମୁଣ୍ଡଟାର ସ୍ପେଶାଲି ବହୁତ ଅଛି, କାରଣ ସେଟା ଖାଇବା ପାଇଁ ବହୁତ ଭଲ ଲାଗେ। ଏପଟେ ଆମର ପାତୁଆ ମାଛ ଭଜା ଚାଲିଛି। ଦେଖନ୍ତୁ ଭଜାଟା ବି କେତେ ୟମ୍ମି ଦେଖାହେଉଛି। ତ ବର୍ତ୍ତମାନ ବୋଉ ଏଠି କଡ଼େଇରେ ମସଲା ପରଜା ଚାଲିଛି ମାଛ ପାଇଁ। ମୁଁ ସେପଟେ ପ୍ରସ୍ତୁତ ଚଲେଇଛି କଖାରୁ ଫୁଲ ବଡ଼ା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ ଶିଳରେ ବୋଉ କିଛି ବାଟୁଛଟା ଜିରାଟା ବାଟିକି ପକାଉଛି, ତାକି ଶିଳ ବଟା ଜିନିଷଟା ବହୁତ ଭଲ ଲାଗେ। ମୁଁ ଯେତେବେଳେ ବି ଆସେ ବୋଉକୁ କହେ ଏମିତି ପ୍ରିପେୟାର କରିବା ପାଇଁ। ବର୍ତ୍ତମାନ ମାଛ ପକାଇ ଦେଲା ଝୋଳରେ, ତା'ର ମସଲା ପ୍ରିପେୟାର କରିକି ସେପଟେ ଫୁଟୁଛି। ଏପଟେ ମୁଁ କଖାରୁ ଫୁଲ ବଡ଼ା କରିବା ପାଇଁ ବ୍ୟାଟର ପ୍ରସ୍ତୁତ କରିଦେଲି। ଫାଇନାଲି ଭାକୁର ମାଛ କିଲିକିଆ ଭାକୁର ମାଛର ଝୋଳଟା ରେଡ଼ି। ବୋଉ ଟିକେ ଟେଷ୍ଟ ଅଧିକା କରିବା ପାଇଁ ଶିଳ ବଟା ପୁରା ଡାଲଚିନି ଟିକେ ପକାଉଛି, କାରଣ ଶିଳ ବଟା ଜିନିଷ ପକାଇଲେ ମାନେ ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ ବର୍ତ୍ତମାନ ଗରମ ଗରମ ଫୁଟୁଛି ସେପଟେ ଭାକୁର ମୁଣ୍ଡ ମାଛ ଝୋଳ। ଏପଟେ ବୋଉ କଖାରୁ ଫୁଲ ବରା ପ୍ରସ୍ତୁତି କରିସାରିଲେଣି। ଗରମ ଗରମ ତ ବହୁତ ମଜା ଲାଗେ। ତ ଜୁଆଇଙ୍କର ଏଠି ଥାଳି ରେଡ଼ି। କିଲିକିଆ ଭାକୁର ମୁଣ୍ଡ ଝୋଳ, ଏଠି କଖାରୁ ଫୁଲ ପିଠଉ।